ଲୋକମାନଙ୍କ ଭିତରେ ଏ ଘୋର ବିପରୀତ ପରିସ୍ଥିତିରେ ବି ଉତ୍ସାହ ସୃଷ୍ଟି ହୋଇଛି। ସମସ୍ତେ ହଜାରରୁ ଅଧିକ ସଂଖ୍ୟାରେ ଏଠି ଉପସ୍ଥିତ ହୋଇଛନ୍ତି, ଦୂରଦୂରାନ୍ତରୁ ଆସିକରି ସମସ୍ତେ ଆବାଜ ଉଠାଇଛନ୍ତି, ଜଣାଇ ଦେଇଛନ୍ତି ଯେ ଆମେ ବେଇମାନଙ୍କ ସହିତ ରହିବୁନି ଏବଂ ଆମେ ପାର୍ଟି ସହିତ ଅଛୁ ଏବଂ ଆମ ସଂଗଠନ ନିର୍ଦ୍ଦେଶରେ ଆମେ କାମ କରିବୁ। ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କ ଉପରେ ଆଶା ଭରସା ବ୍ୟକ୍ତ କରିଛନ୍ତି। ଭାରତୀୟ ଜନତା ପାର୍ଟିର ବିଜୟ ରଥ ଆଗକୁ ଗଢ଼ି ଚାଲିବ, ସବୁ ଲୋକଙ୍କର ସହଯୋଗ ସମର୍ଥନ ଯାହା ଅଛି ଆପଣ ଦେଖୁଛନ୍ତି, ଲୋକଙ୍କର ଉପସ୍ଥିତି ଆଉ ଉତ୍ସାହ ସମର୍ଥନ ବହୁତ ଭରପୁର ସମର୍ଥନ ଅଛି। ଗାଁ ଗହଳିରୁ ଦୂରଦୂରାନ୍ତରୁ ଗରିବ ଲୋକମାନେ ଆସିଛନ୍ତି ଗାଡ଼ି ଫାଡ଼ି କରିକି, ଆମେ ସିଧା ରାଜରାସ୍ତାରେ ଯିବୁ। ଆମର କାମ ହେଉଛି ଆମର ପ୍ରମାଣ, ମାନ୍ୟବର ମୋଦିଜୀଙ୍କର ଯୋଜନା ଆଉ ତା'ର ସଫଳ ରୂପାୟନ ମୋ ଦ୍ୱାରା ଯାହା ହେଇଛି ସେଇଟା, ବାକି ବିଜେଡ଼ି ସରକାରର ଭ୍ରଷ୍ଟାଚାର ଛଳ ପ୍ରପଞ୍ଚ ଲୋକଙ୍କୁ କିପରି ଶୋଷଣ କରାହେଇଛି ସେସବୁ କଥା ଆମ ଘାକୁ ଚିପି ଦେଲେ ଯେମିତି ମଞ୍ଜି ବାହାରିଗଲେ ପୂଜ ବାହାରିଗଲେ ଉଶ୍ୱାସ ଲାଗେ, ଆମକୁ ସେମିତି ଲାଗିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।